ମୁଁ ଯାହାକୁ ଏତେ ଭଲ ପାଏ ସେ ମୋ ପାଖରେ ନାହିଁ, କିନ୍ତୁ ସେ ସବୁବେଳେ ମୋ ହୃଦୟରେ ଅଛି। ସେଥିପାଇଁ ମୁଁ ନିଜକୁ ଏକୁଟିଆ କେବେ ବି ଭାବେନି, କାହିଁକି ନା ସେ ଦୂରରେ ଥାଇ ବି ମୋ ଭାବନାରେ ଅଛି। ଆଜି ବି ସେହି ଅଭୁଲା ସ୍ମୃତିକୁ ମୋ ମନରେ ସାଇତି ରଖିଛି। ତାକୁ କେବେ ଭୁଲିଛି ନା କେବେ ଭୁଲିପାରିବି? ଏ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ମୋ ହୃଦୟରେ ସାଇତି ରଖିଛି, ରଖିଥିବି ମଲା ପର୍ଯ୍ୟନ୍ତ। ସେ ମୋ ହୃଦୟର ରାଣୀ, ଯେଉଁଠି ଥିଲେ ବି ଆଣିବି ଟାଣି। ଏହି ଜନ୍ମ ନୁହଁ, ସାତ ଜନ୍ମ ପାଇଁ ହେବ ମୋ ଘରର ରାଣୀ।